ଜୟଗୁରୁ। ଆଜି ସଣ୍ଡେ ଆଣ୍ଡ ଆମେ ଏଭ୍ରି ସଣ୍ଡେ ଡେଲି ଲାଇଫ୍ରେ ଶ୍ରୀ ଶ୍ରୀ ଠାକୁର ଏଇ ଟପିକ୍ରେ ଡିସ୍କସନ୍ କରିବା। ତ ଆଗରୁ ଆମେ ଜାଣିଛେ କି ଦିନ ଆରମ୍ଭ ହେଉଥିଲା ଆମର ପ୍ରାର୍ଥନାରୁ ଏବଂ ଆମେ ରାତିରେ ଶୋଇବା ସମୟରେ ଠାକୁରଙ୍କୁ ପ୍ରଣାମ କରିକି ଶୋଉଥିଲେ। ବର୍ତ୍ତମାନ କିନ୍ତୁ ଆଜିର ଏଇ ଯେଉଁ ଚାକଚକ୍ୟ ଭରା ଆମର ଜୀବନଶୈଳୀରେ ଆମେ ସେସବୁ ଭୁଲି ଯାଉନେ ତ? ଆଉ ଏଇସବୁ ଆମ ଜୀବନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁନି ତ? କେବେ ଭାବିଛନ୍ତି ଏ ବିଷୟରେ? ପୂର୍ବରୁ ଯେତେବେଳେ ଛୋଟବେଳେ ଆମେ ପାଠ ପଢ଼ିବା ପାଇଁ ବସୁଥିଲେ, ସେତେବେଳେ ବାପା ମା ଆମକୁ ଆସିକି କହୁଥିଲେ, ପାଠ ପଢ଼ିବା ଆଗରୁ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପରେ ହିଁ ଆମେ ପାଠପଢ଼ା ଷ୍ଟାର୍ଟ କରୁଥିଲେ। ମାତ୍ର ଆଜିକାଲି ସେସବୁ ଆଉ ନାହିଁ। ଆଗରୁ ଯେତେବେଳେ ଆମେ ଛୋଟ ଥିଲେ, ଆମର ଅଜା, ଜେଜେବାପା ସନ୍ଧ୍ୟା ସମୟରେ ବସି ଭାଗବତ ପାଠ କରୁଥିଲେ, ବିଭିନ୍ନ ପ୍ରକାର ଆମକୁ ଗପ ଶୁଣାଉଥିଲେ। କିଛି ଗୋଟେ ଡିସ୍କସନ୍ ସବୁବେଳେ ଆମ ଭିତରେ ଚାଲିଥିଲା। କିଛି ଗୋଟେ ଆମ ଭିତରେ କିଛି ସବୁବେଳେ କିଛି ନା କିଛି ଡିସ୍କସନ୍ ହେଉଥିଲା। ଆମେ ସବୁବେଳେ ସମସ୍ତେ ସମସ୍ତଙ୍କ ଇଣ୍ଟରାକ୍ସନ୍ରେ ଆସୁଥିଲୁ, ମାନେ ଗୋଟେ ଛୋଟ ଗେଟ୍ ଟୁଗେଦର୍ ସବୁଦିନ ହେଉଥିଲା। ମାତ୍ର ଆଜିର ଏଇ ଯେଉଁ ଆମର ପରିବର୍ତ୍ତିତ ଜୀବନଶୈଳୀ ଭିତରେ ମାସରେ ଗୋଟିଏ ଦିନ ମଧ୍ୟ ଏକାଠି ହେବାଟା ଯେପରି ସ୍ୱପ୍ନ ହେଇଗଲାଣି। ବର୍ତ୍ତମାନ ଆମକୁ ମାନେ ମନରେ ଯାହା ବି ଦୁଃଖ କଷ୍ଟ ରହିଯାଉଛି, ସେଇଟାକୁ ଡିସ୍କସନ୍ କରିବା ପାଇଁ ଆମକୁ ସେତିକି ସମୟ ମିଳୁନି। ମନର ଦୁଃଖ, ମନର କଷ୍ଟଟା ସେଇ ମନ ଭିତରେ ରହି ରହିକି ହିଁ ମରିଯାଉଛି। ଆମେ ସୁଖ ଖୋଜୁଛେ ବାହାର ଦୁନିଆରେ। ଗୋଟିଏ ଛାତ ତଳେ ରହି ମଧ୍ୟ ଆମେମାନେ ଅଲଗା ଅଲଗା, ଯେପରି ଘରଟା ହଷ୍ଟେଲ, ପିଜି ଭଳି ଲାଗୁଛି। କିଛି କାମ ଖାଇବାକୁ ଖାଇବା ଟାଇମ୍ରେ ଖାଇ ଦେଉଛେ ଫୋନ୍ ଧରିକି, ସକାଳୁ ଉଠୁଛେ, ଫୋନ୍ ଧରୁଛେ, ଫୋନ୍ ଦେଖୁଛେ। ତ ଦେନ୍ ଅଫିସ୍ ଟାଇମ୍ କି ସ୍କୁଲ ଟାଇମ୍ ଯାହା ହେଲା, ସ୍କୁଲ କାମରେ ବାହାରି ଗଲେ, ଅଫିସ୍ କାମରେ ବାହାରି ଗଲେ। ଘର ଲୋକଙ୍କ ସହିତ ଆମର ସେଇ ଯେଉଁ କଥାବାର୍ତ୍ତା, ଡିସ୍କସନ୍, ସେଇ ସବୁ କିଛି ହେଇପାରୁନି। ସବୁବେଳେ ଆମେ ଲାଗି ପଡ଼ୁଛେ ସୋସିଆଲ ମିଡ଼ିଆରେ। ଆଉ ସୋସିଆଲ ମିଡ଼ିଆର କେତେ ମେରିଟ୍ସ, କେତେ ଡିମେରିଟ୍ସ, ଆଉ ଘର ଏନଭାରମେଣ୍ଟକୁ ଛାଡ଼ିକି ବାହାରେ ଯେତିକି ଆମେ ଇଣ୍ଟରାକ୍ଟିଭ୍ ହେଇଯାଉଛେ, ତା'ର ମେରିଟ୍ସ, ଡିମେରିଟ୍ସ ଆପଣମାନଙ୍କୁ ତ ବହୁତ ଭଲରେ ହିଁ ଜଣା। ମାତ୍ର ଆମେ ଠାକୁର ପରମ୍ପରା ଅନୁସାରେ ଦେଖିବାକୁ ଗଲେ, ସତ୍ସଙ୍ଗୀମାନଙ୍କ ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଠିକ୍ ଟାଇମ୍ରେ ଶଙ୍ଖଧ୍ୱନି ସହିତ ସମସ୍ତେ ଏକାଠି ବସିକି ଯେଉଁ ପ୍ରାର୍ଥନା କରାଯାଉଛି, ସେଇଟା କ'ଣ ଏଇ ଚାକଚକ୍ୟ ଭରା ଦୁନିଆରୁ ଅଲଗା ନୁହେଁ, ସୁନ୍ଦର ନୁହେଁ? ସେତିକି ଟିକେ ବୁଝିକି ଦେଖନ୍ତୁ ତ। ଏବେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ହେଇଛି, ଏଇ ଯେଉଁ ଭାଇରସ୍ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଉଛି, ସେଇ ଅବସରରେ ଆପଣମାନଙ୍କର ମନେ ଥିବ, ଗୋଟେ ଦିନ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଶଙ୍ଖଧ୍ୱନି କରିବା ପାଇଁ କହିଥିଲେ। ତା'ର କାରଣଟା ଆମେ ବୁଝିଛେ ତ, ନା ଖାଲି ଆମକୁ କୁହାଗଲା, ଆମେ ସେଇଟା କଲେ, ତାପରେ ତାକୁ ଫଟୋଜ୍ ଉଠେଇଲେ, ତାକୁ ସୋସିଆଲାଇଜିଂ କରିଦେଲେ, ଆମର ସେତିକି ହେଇଗଲା? ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ପ୍ରତିଦିନ ଆମ ଘରେ ସକାଳେ ସନ୍ଧ୍ୟାରେ ଶଙ୍ଖ ବାଜିକି ଘରର ସମସ୍ତେ ଲୋକ ଏକାଠି ହେଇକି, ସେଇଟା ହୁଏତ ଦୁଇ ଟାଇମ୍ ସମସ୍ତେ ଏକାଠି ନ ହେଇପାରନ୍ତି, ସକାଳ ଟାଇମ୍ ତ ସମସ୍ତେ ଏକାଠି ହେଇପାରିବେ ଅବା ସନ୍ଧ୍ୟା ସମୟରେ ତ ସମସ୍ତେ ଏକାଠି ହେଇପାରିବେ। ଆମେ ଏକାଠି ହେଇ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କରୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ପ୍ରାର୍ଥନା କରିବା ଆଗରୁ କୁହାଯାଇଛି ଶଙ୍ଖ ଧ୍ୱନି ସହିତ ପ୍ରାର୍ଥନା କରିବା ପାଇଁ। ଆମେ ଜାଣିଛେ ଯେ ଯେତେବେଳେ ଗୋଟେ ଶଙ୍ଖ ବଜାଯାଏ, ତା'ର ଯେଉଁ ଧ୍ୱନିଟା ଆସେ, ସେଥିରୁ 100 ମିଟର ଡିଷ୍ଟାନ୍ସ ଭିତରେ ଯେତିକି ବି ପୋକ, ମାନେ ଯେତିକି ବି ଭାଇରସ୍, ମାନେ ଯେଉଁଗୁଡ଼ା ଦେଖାଯାଉନାହାନ୍ତି ଆମକୁ, ସେମାନେ ମରିଯାଆନ୍ତି। ଆମେ ଏଇଟା ଜାଣିଛେ। ଯଦି ଆମେ ପ୍ରତ୍ୟେକ ଦିନ ଗୋଟେ ଘରେ ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍ ଶଙ୍ଖ ବାଜୁଥିବ, ତାହେଲେ ସେଇଥିରେ ବେନିଫିଟ୍ଟା କାହାର ହେଉଛି? ଆମର ହିଁ ହେଉଛି ନା? ପ୍ରାର୍ଥନା କରିବା ଦ୍ୱାରା ଗୋଟେ ମନକୁ ଗୋଟେ ଶାନ୍ତି ମିଳେ, ଗୋଟେ ମନଟା ଗୋଟେ ଶାନ୍ତ ରହେ। ଆଉ ମୁଁ ନିଜେ ଫିଲ୍ କରିଛି, ଯେଉଁଦିନ ମୁଁ ପ୍ରାର୍ଥନା ନ କରେ, ସେଇଦିନ ମୋତେ ଭଲ ଲାଗେନି। ହୁଏତ ମୁଁ ମାନେ ଅଳସୁଆମି ହେତୁ ଶୋଇ ପଡ଼ିଥାଏ କି କିଛି କାରଣ ପାଇଁ ପ୍ରାର୍ଥନା କରି ନ ପାରିଥାଏ, କିନ୍ତୁ ମୋତେ ସେଇ ଦିନଟା ଜମା ବି ଭଲ ଲାଗେନି। ଆଉ ଆପଣମାନେ ବି ଫିଲ୍ କରିଥିବେ କି ପ୍ରାର୍ଥନା କଲେ ଗୋଟେ ମାଇଣ୍ଡ ପିସ୍ ଆସେ। ଆଣ୍ଡ ଆମେ ଯେତେବେଳେ ପ୍ରାର୍ଥନା କରୁଛେ, ଭୂମିରେ ବସୁଛେ, ମାନେ ଆମର ଗୋଟେ ନେଚର୍ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଉଛି, ଯେଉଁଟାକି ଏବେକା ସିଚୁଏସନ୍, ଯେଉଁ ଆମେ ଚେୟାର, ଟେବୁଲ୍, ବେଞ୍ଚ, ଡେସ୍କକୁ ଛାଡ଼ିଲେ ଆମର ବଞ୍ଚିବା ଶୈଳୀରେ ଆଉ କିଛି ନାହିଁ। ଘରେ ରହିଲେ ଆମେ ଚପଲ ପିନ୍ଧୁଛେ, ବାହାରକୁ ଗଲେ ବି ଚପଲ ପିନ୍ଧୁଛେ। ଆମର ନେଚର୍ ସହିତ କଣ୍ଟାକ୍ଟରେ ହିଁ ଆସୁନେ ଆମେ। ଯେଉଁଟାକି ଆମେ ପ୍ରାର୍ଥନା ସମୟରେ ତଳେ ବସିକି ପ୍ରାର୍ଥନା କରୁଛେ, ସେଇଟା ଆମେ ଗୋଟେ ନେଚର୍ ସହିତ ଆମର ଇଣ୍ଟରାକ୍ସନ୍ ହେଲା, ମେନ୍ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆମେ ଅଣ୍ଟା ସିଧା କରିକି ବସୁଛେ, ଯେଉଁଟାକି ନିହାତି ଦରକାର। ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି। ଛୋଟବେଳେ ଆମ ସ୍କୁଲରେ ସବୁଦିନ ପ୍ରେୟାର କରାହୁଏ ଏବଂ ପ୍ରାର୍ଥନା ସମୟରେ ଗୁରୁଜୀ ଗୁରୁମା କୁହନ୍ତି କି ଅଣ୍ଟା ସିଧା କରିକି ଆଖି ବନ୍ଦ କରିକି ବସ। ସେତେବେଳେ ତ ବହୁତ କଷ୍ଟ ଲାଗୁଥିଲା, ଏତେ ଟାଇମ୍ କ'ଣ ଅଣ୍ଟା ସିଧା କରିକି ବସିବା ପାଇଁ। ମାତ୍ର ଏବେ ମୁଁ ବୁଝିପାରୁଛି ସେଇଟା କରିବା, ପ୍ରେୟାର ଉପରେ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦିଆଯାଉଥିଲା। ଏବେ ମୁଁ ବୁଝୁଛି ପ୍ରେୟାର କଲେ ଆମର କେତେ ଯେ ବେନିଫିଟ୍ସ ହେଉଛି ସ୍ପିରିଚୁଆଲି, ସାଇଣ୍ଟିଫିକାଲି, ସେଇଟା ମୁଁ ଏବେ ହିଁ ବୁଝିପାରୁଛି। ପ୍ରେୟାର ପରେ ଆମେ ଧ୍ୟାନ କରୁ। ଧ୍ୟାନ କରିବା ଦ୍ୱାରା ଠାକୁର କହିଲେ, ଆମେ ଯେତେବେଳେ ଧ୍ୟାନ ଜଣେ କରୁଥିବ, ସିଏ ଧ୍ୟାନ କରିବା ଦ୍ୱାରା ଆମେ ସ୍ଥିର ଏବଂ ଗ୍ରହଣକ୍ଷମ ହେବା। ଆମେ ଗୋଟେ କାମ, ପର୍ଟିକୁଲାର ଗୋଟିଏ କାମରେ ଯଦି ଆମେ ଠିକ୍ ୱେରେ କରିବା ପାଇଁ ଚାହୁଁଛେ, ତା'ର ଯଦି ପଜିଟିଭ୍ ରେଜଲ୍ଟ ଚାହୁଁଛେ, ତାହେଲେ ଆମେ ସେ କାମ ଉପରେ ଆମର କନସିଷ୍ଟେନ୍ସି କେତେ କେତେ ପରିମାଣରେ ଆମେ କନଷ୍ଟାଣ୍ଟ, ସେଇ କାମକୁ କେତେ ଭଲରେ ଆମେ କନସେନ୍ଟ୍ରେଟ୍ କରିପାରୁଛେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଏବଂ ଧ୍ୟାନ କଲେ ହିଁ ଆମେ ସେତିକି ଆମ ମାଇଣ୍ଡଟା କନଷ୍ଟାଣ୍ଟ ହେବ ଆଉ ଆକ୍ସେପ୍ଟେବୁଲ୍, ଗ୍ରହଣକ୍ଷମ ହେବ, ଯେଉଁଟାକି ଗୋଟେ କାମର ପଜିଟିଭ୍ ରେଜଲ୍ଟ ପାଇଁ ନିହାତି ଦରକାର। ଜୟ ରାଧେ ରାଧେ କରିବା ସମୟରେ ଆମେ ତାଳି ମାରିକି ଜୟ ରାଧେ ଜୟ ରାଧେ ରାଧେ କରୁ। ତାଳି ମାରିବା ଦ୍ୱାରା ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ଯେଉଁଟାକି ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଆମର ଗୋଟେ ବ୍ଲଡ଼ ସର୍କୁଲେସନ୍ ଯେଉଁ ଆମ ବଡ଼ିରେ ହେଉଛି, ସେଇଟା ବହୁତ ଭଲ କରିଥାଏ। ଆଉ ଗୋଟେ ଗୁଡ଼୍ ହେଲ୍ଥ ପାଇଁ ବେଟର୍ ବ୍ଲଡ଼ ସର୍କୁଲେସନ୍ ନିହାତି ଦରକାର। ଆଉ ସ୍ପିରିଚୁଆଲି ଦେଖିବାକୁ ଗଲେ ଆମ ମାଇଣ୍ଡଟା ଗୋଟେ ବଡ଼ିରେ ଯେଉଁ ଭାଇବ୍ରେସନ୍ କ୍ରିଏଟ୍ ହେଉଛି, ସେଇଥିରେ ସେମ୍ ଆମ ଗୋଟେ କନସେନ୍ଟ୍ରେସନ୍ ଆମର ଆସୁଛି। ପ୍ରେୟାର ହେଲା, ତାପରେ ଧ୍ୟାନ କଲେ, ତାପରେ ଆମେ ବହି ପଢ଼ୁଛେ କି ଠାକୁର କହିଥିବା କିଛି ବହିକୁ ପଢ଼ୁଛେ, ତା ଉପରେ ଡିସ୍କସନ୍ କରୁଛେ। ଡିସ୍କସନ୍ କରିବା ଦ୍ୱାରା, ଯେତେ ଆମେ କିଛି ଗୋଟେ କଥା ଖାଲି ପଢ଼ିଦେଲେ ହେବନି, କିଛି ଡିସ୍କସନ୍ କରିବା ଦ୍ୱାରା ହିଁ ଆମର ନଲେଜଟା ବଢ଼ିଥାଏ। ସେଇଟା ନିହାତି ଦରକାର, ଯେଉଁଟାକି ପ୍ରାର୍ଥନା ପରେ ଆମେ କିଛି ବହି ପଢ଼ୁଛେ କି ଡିସ୍କସନ୍ କରୁଛେ, ସେଇଥିରୁ ଆମେ ବୁଝିପାରୁଛେ କି ଆମର ଲାଇଫ୍ରେ ଆମେ ଏଇଆ କରୁଛେ, ଏଇଟା କରିବା ଦରକାର। ଲାଇଫ୍ରେ ଆମ ନର୍ମାଲ୍ ଲାଇଫଷ୍ଟାଇଲ୍କୁ ଛାଡ଼ିଲେ ବି ବହୁତ କିଛି ଅଛି, ଯେଉଁଟାକି ଆମେ ଜାଣିନେ। ତ ଆମେ ବହି ପଢ଼ିଲେ, କିଛି ନିଜ ନିଜ ଭିତରେ ଡିସ୍କସନ୍ କଲେ ହିଁ ନୂଆ ନୂଆ ଜିନିଷ ଆମେ ଏକ୍ସପ୍ଲୋର୍ କରିପାରିବା। ଆମେ ଏକାଠି ହେଲେ ହିଁ ଆମର ଭାବର ଆଦାନ ପ୍ରଦାନ ହୋଇପାରେ, ଆଉ ସେଇଟା ହିଁ ନାହିଁ ଏବେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ସନ୍ଧ୍ୟା ପ୍ରାର୍ଥନାରୁ ବିରତ ହୁଅ ନାହିଁ। ଏହାକୁ ମଧୁର ଭାବରେ କରେଇ ବୋଧର ସହିତ ଆକୁଳ ସମ୍ବେଗରେ ଯେଉଁ ପରିମାଣରେ କରିପାରିବ, ସେହି ପରିମାଣରେ ତୁମର ମନକୁ ଉଦ୍ଦୀପ୍ତ ଓ ପବିତ୍ର କରି ସ୍ୱାସ୍ଥ୍ୟ ଓ ଚରିତ୍ରକୁ ଉନ୍ନତ କରିତୋଳିବ। ଫଳରେ ସେବା, ଐଶ୍ୱର୍ଯ୍ୟ, ବ୍ୟବହାର ଓ କର୍ମ ପଟୁତାରେ ଅନୁସିକ୍ତ ହୋଇ ତୁମକୁ ଅଭିନନ୍ଦିତ କରିବ, ଏଥିରେ ସନ୍ଦେହ ନାହିଁ। କିଛି ତ୍ରୁଟି ରହିଯାଇଥିଲେ କ୍ଷମା କରିବେ। ଜାଣିବାର ଭୁଲ ଥିଲେ ପଚାରି ପାରିବେ। ଜାଣିଥିଲେ ନିଶ୍ଚିତ ଉତ୍ତର ଦେବା ପାଇଁ ପ୍ରୟାସ କରିବି। ଜୟ ଗୁରୁ। କିଛି ତ୍ରୁଟି ରହିଯାଇଥିଲେ କ୍ଷମା କରିବେ। ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି, ପଚାରିବାକୁ ଚାହୁଁଛନ୍ତି, ଯଦି ମୁଁ ଜାଣିଥିବି ତାହେଲେ ନିଶ୍ଚିତ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଜୟ ଗୁରୁ।